ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ହଁ ହ୍ୟାଲୋ, ନାଇଁ ନାଇଁ ମୁଁ ଠିକ୍ ଜାଗାରେ ପହଞ୍ଚି, ସଲିମ ଭାଇ ମଟନ ଦୋକାନ ପାଖରେ ମୁଁ ପହଞ୍ଚିଯାଇଛି। ଆରେ ଭାଇ, 10 ଥର କହୁଛି ମଟନ ଦାୟିତ୍ୱଟା ମୋର ଅଛି, ମାନେ ମୁଁ 1 ନମ୍ବର ମଟନ ନେଇକିରି ପହଞ୍ଚେଇବି, ତମେ ସେ ବାବଦରେ ଟେନସନ୍ ହେବା ଦରକାର ନାହିଁ। 1.5 କ୍ୱିଣ୍ଟାଲ କି 2 କ୍ୱିଣ୍ଟାଲ ତାଙ୍କୁ ମୁଁ ଆସି ତାକୁ ବର୍ତ୍ତମାନ ସେ ଆସିଲା ମାନେ ସଲିମ ଭାଇ, ମୁଁ ତାକୁ କହିଦେବି ଯେ ଆମର 2000 ଲୋକ ଖାଇବେ, ସେ ସେଇ ଅନୁସାରେ ତା ମାପ ଜାଣିଦେବ। ନାଇଁ ନାଇଁ ପୁରା 1 ନମ୍ବର ମଟନ ଦେବି, ପାଟିରେ ପକଉ ପକଉକୁ ମିଳିଯିବ, ମାନେ ହାତରେ ମାନେ ଏମିତି ଟେଷ୍ଟ ଲାଗିବ, ଦରକାର ପଡ଼ିଲେ ଆଙ୍ଗୁଠି ଖାଉଛ କି ମଟନ ଖାଉଛ ଜାଣିପାରିବ, ଆଙ୍ଗୁଠି ବି ଫାଳେ ଚୋବିଯିବ। ହଁ ହଁ ହଁ, ନାଇଁ ଏ ମଟନ ଦୋକାନ ପୁରା ଫେମସ୍ ଅଛି। ନାଇଁ ନାଇଁ ମୁଁ ତା ଓହୋ, ତମକୁ କହିଲି ଭୋଜିରେ ମଟନ ଦାୟିତ୍ୱଟା ମୋର, ମାର ମାର ତାହେଲେ ତମେ ମଟନ କଥା ବୁଝ, ମୁଁ ଯାଉଛି। ବୁଝୁନାହିଁ, ହଁ ଆସୁ ସଲିମ ଭାଇ, ମୁଁ ତା ସେ ଯାଇଛ, ସେ ଆସିଲା ମାନେ ମୁଁ ତାକୁ କହିବି, ମୁଁ କହିବି ଆମର ବାହାଘର ଭୋଜିରେ ମଟନ ଦରକାର, ତାଠୁ 1 ନମ୍ବର ମଟନ ମୁଁ ନେବା କଥା ନେବି। ନା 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 ନା, ସିଏ ବହୁତ ଭାଇ, ଟିକେ ସଲିମ ଭାଇକି ଡାକିଦେବୁ। ସଲିମ ଭାଇ କି? ହଁ, ଛୋଟ ପିଲା ବୁଝିପାରିବୁନି, ମୋତେ ଗୋଟେ ବାହାଘର କଲ୍ ଅଛି ତ, ତାକୁ ଡାକ। ମୁଁ କ'ଣ ବକିରି? ବକିରି ନୁହଁ, ତୁ ମଣିଷ ବଚା, ସଲିମ ଭାଇ ଦୋକାନରେ କାମ କରୁଛୁ, ମୁଁ କ'ଣ ଜାଣିପାରୁନି? ବହୁତ ବକ ବକ କରିସ, ଆବେ ମୁଁ ନିଜେ ସଲିମ ଭାଇ। ନିଜେ? ଆବେ ମତେ ନାଇଁ ଜାଣିପାରିସ, ଫେମସ ମାଂସ ବି କାଳିସ। ହଁ ନମସ୍କାର। ସଲିମ ଭାଇ ଯା ଯା, ଏଟା କଣ ମଡେଲ ଛେଳି? ନାଇଁ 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 ନାଇଁ, ଏଇଟା ହଉଛି ମୋର ତମର ଯୋଉ ଘରେ ମାଣି, ଇଏ ମୋର ଘରେ ମାଣି। ମାରିବ ମୋ କତି ଆସୁଛି? ନାଇଁ ନାଇଁ, ସିଏ ଏଠି କାଟି କାଟି ଆ ଆ ଆ ଆ, ବଡ ଛେଳିଟା ହେଇଛି, ମୁଁ ବାହାଘର ପାଇଁ ମଟନ ବାକୁ ହାଣିଦେବ କି? ତାତେ ହାଣି କୁଟେଇ ଦେବି, ଜାଣିଛୁ କାଇଁ? ଏଟା ଭଲ ମଟନଟା ହେଇଛି। ଆରେ ନାଇଁ ନାଇଁ ନାଇଁ, ଇଏ ହଉଛି ମୋର କାଁ କହିଲୁ ମାନେ ଗରାଙ୍କୁ ଆକୁ ଦେଖଉଛି, ଦେଖେଇକି ଅଲଗା ଛେଳି ଦଉଛି, ଇଏ ହଉଛି ମୋର ଲାକି ଛେଳି। କାଇଁ ସେମିତି ହଉଛି, କାଇଁ ଖାଇ ଖାଇସ ଖାଇସ ମୁଣ୍ଡଟା କରିଛି। ଆଚ୍ଛା ଆଚ୍ଛା ଆଚ୍ଛା, ନା କଣ ଆ ନା ଥିଲା ଆଗରୁ ହଉଛି ଚୁଲି ବୁଲି, ଆବି କରିଦେଇ ସିମେ ଶିଲା ଯେତେବେଳେ ଯୋଉ ଆଇଟମ ଗୀତ ହଉଛି ସେଟା ଦଉଛ? ସେଟା ଦଉଛି। ଆଉ ବର୍ତ୍ତମାନ ଲୁଙ୍ଗି ଫାଡ଼କେ ଦେଇଦିଅ। ନାଇଁ ଲୁଙ୍ଗି ଫାଡ଼କେ, ଲେଡିଜ ଲୁଙ୍ଗି ଫାଡ଼କେ ଦେଲେ ଅସୁବିଧା ହବନି, ଦବ ଲୁଙ୍ଗି ଫାଡ଼କେ ଭଲ ଲାଗିବ କେ ଡାକିଲେ? ଆଚ୍ଛା ଆଚ୍ଛା, ବୁଝିଲେ ଏଇଟା ବିକ୍ରି ନାହିଁ ନା? ଯା ଯା ଯା, ବାପ ଲୋ କେତେ ବଡ଼ ହେଇଛି, ଯା ଯା ଯା, ଦେଖୁଛ ମୁଁ କେମିତି ମାନେ ଗ୍ଲାମର ବା ଆଇଟମ ଛେଳିଟା, ଆଇଟମ ଛେଳି। ଆଚ୍ଛା ସଲିମ ଭାଇ, ମୁଁ ମନ ଦୁଃଖ କରୁଛି ଯେ ମୁଁ ଆପଣଙ୍କୁ ଜାଣିପାରିଲିନି, କାଉ ଗୁରା ଖାଲି ହଳ ହଳ ହେଉଛି, ଖାଲି ଗୋଟା ପୁଟି ନେଇ ପଳେଇବେ, ତମେ ତ ବାଣ୍ଟୁଥିବ କାଉକୁ ଆଉ। ଆଚ୍ଛା ମୋ କହିବା କଥା, ମୋର ଗୋଟେ ବାହାଘର ପାଖରୁ ମୁଁ ଆସିଛି, ମାନେ ବନ୍ଧୁ ବାନ୍ଧବରେ ବାହାଘର। ତମେ ଏପର୍ଯ୍ୟନ୍ତ ବାହା ହେଇନା, ବୁଢା ହେଇ? ନାଇଁ ନାଇଁ ମୁଁ ବାହା ହେଇଯାଇଛି, ବନ୍ଧୁ ବାନ୍ଧବରେ ବାହାଘର, ସେ ଯିଏ ବିବାହ ହେଉଛି ସେ ପିଲାଟି ଅତି ନିଜର ମୋର, ହେଲା କି? ତା ନାଁ ହେଉଛି ଗୁରୁ, ସିଏ ମତେ କହିଛି ଯେ ପୁରା ଗୁରୁତ୍ୱପୂର୍ଣ୍ଣ ଭାବରେ କହିଛି ଅତି ଉତ୍ତମ ମଟନ ଟିକେ ଆଣିବା ପାଇଁ, ଯେହେତୁ ମତେ ଗୋଟେ ସାଙ୍ଗଟା ଏତେ ବଡ ଦାୟିତ୍ୱ ଦେଇଛି ମାନେ ବାହାଘର ବୁଝିବା ପାଇଁ, ମୁଁ ଚାହୁଁଛି 1 ନମ୍ବର ମଟନ ପାଇବା ପାଇଁ। ଚା ବା ଆଜ୍ଞା। ଆରେ କାଣ ବେ, ତୁ ମାଣିସ ନା ବିଜ୍ଞାନ ମାଷ୍ଟର, ମତେ ବୁଝାଉଛୁ ନା? ମୁଁ ଏଇଥିପାଇଁ ବୁଝାଉଛି, ସିଏ ମତେ କହିଛି ଭଲ ମଟନ ପାଇଁ, ଆଉ ମୁଁ ଚାହୁଁଛି ଯେହେତୁ ସାଙ୍ଗ, ଆଜିକାଲି ତ କଳିଯୁଗ, ମଟନଟା ବୁଝି ମାନେ ମତେ ଟିକେ ଦରକାର ଦି ପଇସା ଆଉ। ହଁ ତୁ କଣ୍ଟ୍ରାକ୍ଟରେ କରିସ? କଣ୍ଟ୍ରାକ୍ଟରେ କରିସ ମାଂସ ବି କଣ୍ଟ୍ରାକ୍ଟରେ, ସେ ମତେ ଦାୟିତ୍ୱ ଦେଇଛି ତ, ତେଣୁ ମୁଁ ଭାବୁଛି ତା ଦେହରୁ ଗୋଟେ ଆଉ ତ କିଛି ଦାୟିତ୍ୱ ଦେଲାନି, ବାଣ ଫୁଟିଆ ଦାୟିତ୍ୱ ଦେଲାନି କି ବରଜାତି ଦାୟିତ୍ୱ କିଛି ଦେଲାନି, ତେଣୁ ସେ ମଟନରେ କିଛି ଯଦି ମତେ ଗୋଟା କିଛି ବେନିଫିଟ୍ ହୁଅନ୍ତା, 1500 ଲୋକ ଖାଇବେ। ଆଚ୍ଛା ସେ ଗୋଟେ କାମ କରି, କେତେ କିଲୋ ମାଂସ ନେବ? 1500 ଲୋକଙ୍କ ପାଇଁ କେତେ କିଲୋ ଲାଗିବ? 1500 ଲୋକ ମୁଁ ହିସାବ କରିଦେବି, ହେଲା। ମାତ୍ର ଉଦାହରଣ ଦେଉଛି, ମନେକର ଗୋଟେ ଛେଳି ହେଉଛି 18 କିଲୋ ଛେଳିରେ ତୁ 28 କିଲୋରେ ଟଙ୍କା ପାଇବୁ। 28 କିଲୋ 28 କିଲୋ ଟଙ୍କା ପାଇଛୁ, ଆମେ 18 କିଲୋ ଯୋଉ ଛେଳି ହବ ତାକୁ ମୁଁ କାଟିବା ପୂର୍ବରୁ ତାକୁ
ତିନି ଲିଟର ପାଣି ପିଇସ୍, ଠିକ୍ କାଟି ସାରିକି ତା ମୁଣ୍ଡ ଆଲା କରିସ୍, ତା ଯେ ପୁଟି ତା ନାଡ଼ା ଭିତରେ ପୁଣି ତିନି ଲିଟର ପାଣି ପୁରେଇସ୍। ସେଟା ଛେଳି ନା ପାଣି ଟାଙ୍କି? ସେଟା ଛେଳି। ଆଚ୍ଛା, ପାଣି ଟାଙ୍କି ହଉଛି ତ ମନର କଥାଟା। ଆଚ୍ଛା, ତ ମାଲିକକୁ ସେଇଦିନ ଡାକିଦେବୁ, ତାରି ଆଗରେ ଓଜନ କରିଦେବା 28 କିଲୋ। 10 କିଲୋ ତୁ ପାଇଲୁ, ବକାଟା କଥା ବୁଝିପାରୁନି। ତମେ ତାହେଲେ ପରଫେକ୍ଟ ବେପାରୀ, ଆଉ ଠିକ ଜାଗାରେ ମୁଁ ଆସିକି ପହଞ୍ଚି। ଆଚ୍ଛା, ଯଦି ତୁ କହିବୁ ଖାଲି ମଟନ ନେଲେ ଲାଷ୍ଟରେ ପଡ଼ିଯିବୁ, ଲୋକ ଖାଉ ଖାଉ ସବୁ ହାପୁଡ଼ି ଦେବେ, ଆଉ ତ ହଇରାଣ ହେଇଯିବୁ। ଖାଲି ଖାସି ନେବିନି ନା, ଆଉ ଗୋଟା ଖାସିରେ 15 ବୁଢ଼ି ଛେଳି। ତମେ ଯୋଉ କଥା କହୁଛ ମୁଁ ଯାଉଛି। ଆବେ ଶୁଣବେ, 15 ବୁଢ଼ି ଛେଳି ନେଲେ ସେଟା ଖାସି ନା ବୁଢ଼ି ଛେଳି ମାଂସ? ନା, ସେଟା ଲାଗିବ କେମିତି ତାର ଟିକେ, ଆରେ ଖାସିରେ ରକ୍ତ ଅଧିକା ଟିକେ ପଡ଼ିଯିବ, କାଲିଜା 3 ପକେଇଥିଲେ ଜାଣି ହେବନି, ତରକାରୀ ଘାଣ୍ଟି କରିସ ଭଲ ଲାଗିସ। ଲୋକ ତ ଛିଣ୍ଡେଇ ଖାଇପାରିବେ ଟି? ଆବେ ନ ଖାଇପାରିଲେ ତ ଭଲ, ଖାଇଦେଲେ ତ ସବୁ ଖାଇଦେଇଛି, ଛିଣ୍ଡ ଉଠେ ଛିଣ୍ଡୁ ନଥବା। ଆଚ୍ଛା, ବୁଝିପାରିସ? ନା ନା, ମୁଁ ଏମିତି ମଟନ ଦେବ, ମୁଁ ଯେମିତି ବଦନାମୀ ନ ହେବି, ନହେଲେ ସିଏ ଭାରି ରାଗି ପିଲାଟି, ମୋତେ ସେଇଠି ବାନ୍ଧିକି ସାଙ୍ଗେ ସାଙ୍ଗେ କୁଟେଇ ଦେବ। ସେ କିଛି ହବନି, କିଛି ହବନି, ତୁ ସେଇଟାକୁ ନେ, ଟଙ୍କାଟା ମୋତେ ଆଗେ ଦେ। ଯଦି କହିବୁ ବି ଗୋଟା ଖାସିରେ 3 ମେଣ୍ଢି ହେଲା, 3 ମେଣ୍ଢି, 2 ବୁଢ଼ି ଆଉ 5 ବୋଦା ମିଶେଇ କାଟିକି କୁଚେଇ ଦେଇଛ। ମାନେ ଏତେ କଥା ମିଶେଇଲେ କେହି ଜାଣିପାରିବେ? କେହି ତା ପତା ନାହିଁ ପାଇଛ, ଆମେ କେତେ ବାହାଘର କରିଛ ଛେଳି ବସେ ମୁଁ ତାକୁ କାଟିଛି। ଛେଳିକି ବସେଇକିରି କାଟ କି ଠିଆ କରିକିରି କାଟ କି ଶୁଆଇକିରି କାଟ? ଏମିତି ଟାଙ୍ଗେଇକି କାଟେ। ବେଶୀ କଥା କହିଲେ ଏଇଟାକୁ ଟେକି, ମୁଁ ଯାହା ପଚାରୁଛି ସେୟା କହ। ଏ ଯୋଉ ମାଂସ ଦୋକାନ କରିବା, ମାଂସ ବିକିବା, ବାକ୍ରି ଦୋକାନ, ସେଇ କଥାଟା କରିବା ପାଇଁ କେମିତି ତୋ ମୁଣ୍ଡକୁ ଆଇଡିଆ ଜୁଟିଲା, ଆଉ ଏ ବେପାରଟା କେବେଠୁ ଆରମ୍ଭ କଲ, ଆଉ କେମିତି କଲ, ମୋତେ ଡିଟେଲ୍ସ କୁହ। ନାଇଁ ନାଇଁ, ଏଇ ଯୋଉ ବେପାର କରିଛି, ମୁଁ ଫାର୍ଷ୍ଟ ସୁନ ପାମ୍ପୁଡ଼ି ବେପାର କରିଛି। ଆଚ୍ଛା, ସୁନ ପାମ୍ପୁଡ଼ି ମାନେ ଚୁଟି ଦିଅ, ସୁନ ପାମ୍ପୁଡ଼ି ନିଅ, ତମେ ଯଦି ତମର କେରାଇ ଚୁଟି କାଟିକି ଦେବ, ତମକୁ ଏତିକି ସୁନ ସେଇ ଚୁଟିରୁ ଛେଳି ରୁମ ଉଠିଛି ତମ ମୁଣ୍ଡ ଉପରେ। ଗାଁ ଗାଁ ବୁଲିକି ଯୋଉ ମାନେ ସୁନ ପାମ୍ପୁଡ଼ି ବିକ୍ରି କରନ୍ତି, ତାର କଣ ହେଇଛି ନା, ସୁନ ପାମ୍ପୁଡ଼ି ବେପାର କରୁଛି, ଗୋଟେ ଛୋଟ ଛୁଆ ଡେଲି ସୁନ ପାମ୍ପୁଡ଼ି ଖାଇଛି, କାଁ ହେଲା ନା ତା ଘରେ ଚୁଟି ଛାଟା ଯାଇଛି ସେନା ନାଇଁ, ସେଠି ସେ କାନ୍ଦି କାନ୍ଦି ଗାଡ଼ିଲା, ତା ବୁଢ଼ୀ ମା କହିଲା ଟିକେ ରହ, ଏ ସାଲିମ ଟିକେ ରହିବୁ, ମୁଁ ରହିଲି, ବୁଢ଼ୀ ସାଙ୍ଗେ ସାଙ୍ଗେ ପାଣି ଆଣି ମାନେ ଚୁଟି ଉପାଡ଼ିକି ଚୁଟି ରାମ୍ପି ଦେଲା, ଜବରଦସ୍ତି ଜବରଦସ୍ତି ଯେମିତି ରାମ୍ପିକି ଏତିକି ଟିକେ ଚୁଟି ଦେଲା। ମାନେ ମୂଳରୁ ତମେ ଆରମ୍ଭ କରିଛ ବେପାର, ଯେତେବେଳେ ଚୁଟିରୁ ଛେଳି, ଚୁଟିରୁ ଛେଳି, ଛେଳି ବେପାର କେମିତି କଲେ ନା, ତାର ସୁନ ପାମ୍ପୁଡ଼ି ବେପାର କରି ଫେରୁଛି ଫେରୁଛି, ହଠାତ୍ ଗୋଟେ ଛେଳିଠି ବାଡ଼େଇ ହେଇଗଲା, ଯେମିତି ବାଡ଼େଇ ହେଇଗଲା ସାଙ୍ଗେ ସାଙ୍ଗେ ଛେଳି ମରିଛି, ମରିଯିବ ନା, ଲୋକଟା ଆସିବ ପଇସା ପତ୍ର ଦେଇଛି, ସାଙ୍ଗେ ସାଙ୍ଗେ ତାକୁ କାଟିକି ବିକିଦେଲି, ମୁଁ ଦେଖିଲି ସୁନ ପାମ୍ପୁଡ଼ି ଭଲ ଲାଭ ହେଇଛି। ସେଇଦିନ ସେଇ ଜାଗାରେ ମୁଁ ଛେଳି ଦୋକାନଟା କଲି। ଆଚ୍ଛା, ଆମେ ଶୁଣିବାକୁ ପାଇଲୁ କାହିଁ ତମେ ଛେଳିରେ ପାଣି ପୁରେଇ କଣ ଛେଳିରେ ପାଣି? ତମେ ପରା ମୁଁ ଯେତେବେଳେ ଯାଇଥିଲି ଛଦ୍ମବେଶରେ ତମ ପାଖକୁ ମାଂସ ଆଣିବା ପାଇଁ, ତମେ ନିଜେ କହିଲ ଯେ ଛେଳିକି ଆଗେ ପାଣି 3 ପିଆଇ ଦେବି, ତାପରେ ତାକୁ କାଟିକି ତାକୁ ଉପର ମୁହାଁ କରି ତା ଦେହରେ 3 ପାଣି ପିଆଇ ଦେବି। ଆରେ ଭାଇ, ସେଟା ଗପ କହିଛି, କଣ ସାତରେ କିଏ କରି ସତ କରି? ନା, ସାତ କରି ପ୍ରମାଣ ଅଛି ବହୁତ ଜାଗାରେ। ତମେ ଭାଇ କାଇଁ ହବ ଭାଇ, ମୁଁ ସାତ କହୁଛି, ତୋ ଦେହ ଛୁଇଁ କହୁଛି, ତୋ ଦେହ ଛୁଇଁ, ମୁଁ ତା ଦେହ ଛୁଇଁବା ଦରକାର ନାହିଁ, ଯାହା ପାଣି ପୁରେଇଛ ନା ନାହିଁ? ନାଇଁ ପୁରେଇନି, ନା ପୁରେଇନୁ, ନା ପାଣି ପୁରେଇ ସବୁ ଛେଳିରେ, ଯୋଉଠି 15 ମାନେ ଯୋଉଟା ଲୋକ କହିବ ମୋର ମାଉସ ଦରକାର, ଗୋଟେ 5 ଛେଳିରେ 10 ପାଣି ପୁରେଇଦେବି, ଠିକ କାଟିବା ପୂର୍ବରୁ ପୁରେଇଦେବି, ତାପରେ କାଟି ସାରିଲା ପରେ ନାଡ଼ ପୁଟି ତା ଯୋଉ ଟଙ୍ଗେଇକି ଯୋଉ ବେଗ ଭଳିଆ ଟାଙ୍ଗା ଟାଙ୍ଗେଇସ୍, ତା ଭିତରେ ପାଣି ବାଲ୍ଟିଏ ପୁରେଇ ବିକିସ୍, କେହି ଜାଣିପାରୁନି। ଆଚ୍ଛା, ତମ ଦୋକାନକୁ ଯେତେବେଳେ ମୁଁ ଯାଇଥିଲି, ବୁଝିଲେ ମ୍ୟାଡ଼ାମ, ସେଠି ଗୋଟେ ଛେଳି ତମକୁ ଏଠି ଛିଡ଼ା ହବାକୁ କହିଛି। ନାଇଁ, ମୁଁ ଭାବିଲି ମେ ବି ବୁଲିଛ ତ ଭାଇ। ନାଇଁ ନାଇଁ, ତମେ ଛେଳି ଭଳିଆ ବୁଲିବା ଦରକାର ନାହିଁ, ତମ ଦୋକାନରେ ଗୋଟେ ଛେଳି ଏପଟ ସେପଟ ହେଇକି ବୁଲୁଛି, ଡିମାଣ୍ଡ ଡିମାଣ୍ଡ କରିକି ଏଡ଼େ ସିଙ୍ଗ ଘାଡ଼ିକି, ସେଟା ଛେଳି ନା ମଣିଷ ମୁଁ ଜାଣିପାରିଲିନି, କ'ଣ ପାଇଁ ତମେ ରଖିଛ? କ'ଣ ଏମିତି ଲାଗିଲା, କ'ଣ ହେଇଛି କି? ନାଇଁ ନାଇଁ, ସେ ଛେଳିଟାକୁ ଶୁଣିଲା ବଢ଼ିଆ କଥା, ସେ ଛେଳିଟାକୁ ମୁଁ କାଟିବି ବୋଲି ଆଣିଛି, ଅବଦୁଲକୁ କହିଥିଲି ଆଣିବ କାଟିଛି ବୋଲି, କିନ୍ତୁ ଛେଳିକି ମୁଁ କାଟିବାକୁ ଯାଇଛି, ଛେଳି ମୋ ସାଙ୍ଗରେ କଥାବାର୍ତ୍ତା କରିଛି, ମାନେ ବାକିରେ କ'ଣ ଷ୍ଟ୍ରାଇକ୍ କଲେ ନା କ'ଣ, ନା ଗୋଟେ ବୁଢ଼ୀ ଛେଳିରେ ପିଲାପିଲି ହେବାର ଥିଲା ବୋଧେ ହେଇଗଲା, ଆଜି ଆଜି ତାକୁ କାଟିବି, ଆଗେ ପେଇଲେ ଉସ୍କୋ କାଟୁଙ୍ଗା।
अभी बुढ़ा आंगुड़ी जब काटी काटी खंड खंड हो जाए तो मैं बकरी कैसे काटी अब्दुल। हाँ सलीम भाई। मेरे अंगे ने बकरी ला, तेरे क्या काम है मेरे अंगे? सलीम भाई बड़ा बकरी लाया बरमपुर से। बड़ा बकरी? बढ़िया बकरी लाया है। वेरी गुड, ला। मुझे मैजिक दिखा रहा है? अरे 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 छोटा रहे की बड़ा करेगी। क्या भे आ रहा है? अबे अबे पगा है ठीक। बकरी बकरी कौन चंडी कोल पकड़े? आ रहा आ रहा है। अच्छा अभी देखें। डायनासोर गोटा आनी छी। डायनासोर सलीम भाई। सलीम भाई बकरी भाग गई। अबे पगार एंड एगरानी बकरी के रस्सी छिंडा कर भागी। रस्सी छिंडा कर भाग गई। आज तुझे हानूंगा, चिंता है मुझको? अला दिमाग खराब करता है, पगा उल्टा धरी चुपे, मुंडा खराब करी। जल्दी ला एटी मैजिक देखो। आ क्या बे? आ क्या? आ क्या? आ क्या? अरे पहले बार मैं आज सुना गोटा बकरी कहूँ नाई। आगुरु सब बकरी गुरा कहते अगस्त ये कौन नाई कहूँ? हाँ मुंडा रख मुंडा बोली जाऊ। सलीम भाई। सलीम भाई? हाँ सलीम भाई। सलीम भाई सलीम भाई एड्रा बकरी तुझे नात मारा तू गिर गया भाई। बरमपुर की बकरी है, मैं क्या करूं? दिमाग खराब करता है। दा आ आ आ अबे छेड़ो नांजा कहीं नांजा खांडी मॉडल। अबे ये टी नांजो नहीं किंतु मुंडा पकड़ के रहा है। देखो रा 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 रा। अरे भाई ये क्या भाई? नमस्ते सलीम भैया। हाँ अभी बकरी क्या मुझे नमस्कार क्या? क्या हुई? मैं हिंदी बोलता? मेरा एक शेष इच्छा है। शेष इच्छा है? अबे क्या हिंदी बोलता? क्या है? मुझको 5 किलो बासुमती चावल चाहिए। 5 किलो खाने के लिए? अबे मैं खुदरी चावल खाता हूँ, ये पोक जहाँ आता है पोक में चावल में मैं वो चावल खाता हूँ। और चाहिए? और क्या? सबाई घास। सबाई घास? हाँ। नहीं खाली सबाई घास तुझको मैं नहीं दूंगा, सबाई घास मैं घी मार के तुझे दूंगा। क्या अरे छड़ी छंगर पड़ेगी, तू भी छड़ी बोलिया कथा वर्ता कर चू, तुझे आज हाणूंगा पहले। दिमाग खराब करता। अरे तो जीवन में कितने खाई थी? मैं हैदराबाद से जन्म हुई हूँ। हाँ? अब मैं बड़ा हुई थी वह बरमपुर है। क्यों ना भाभू जो क्यों है जानना? मैं आगू जो थिली नहीं के से बाद 5 किलो गाजर 10 किलो काकुड़ी 5 किलो पोटल सब दो दूल है। नहीं तू भूल ले को बाहरिया भजी चले जाए। क्यों ना? सही कथा तोर मन पड़ू छ। क्यों ना बाहर क्यों ना? आओ से बाद दो दूल है तार असुविधा पड़ले बोल नहीं के तो तुम बिकी दरा ना। हाँ ठीक अच्छे माना देख कार ना बड़ी चली मत हाणी सारि हाणी सारापर तो माउस बासुमती चावल बिजानी करी तो आत्मा शांति पाइब बुझल मुंडा देखा। हाँ आजा तुझ को पुकारे मेरा कोटरी तुझे हाण के दिगर कर। अबे वो चापड़ किधर गया? आराम कर मेरा चापड़ किधर गया? हाँ चापड़ चापड़ तेरे हाथ में रखे मैं किसको हानूंगा? मैं आज तुझे हानूंगा। गोटा तू गोटा बोदा भलिया देखा गलो ना ताते हानी भी नहीं। नहीं सलीम भाई नहीं नहीं ता तो चुटी के रहे ताते झाड़ू चूत छेटे बारे काटे भी नहीं। इधर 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 नहीं सलीम भाई टिक्के बुड़ी टिया है। हाँ नहीं सलीम इधर इधर नहीं सलीम नहीं सलीम भाई क्या नहीं सलीम भाई क्या नहीं सलीम गोटा धंधा लगाता काम छिंड गया। मिस्टर सलीम एते बड़ पॉपुलर छेली माने मांस दुकान तुम्हें किंतु जो मांस तुम्हें लोक खासी मांस कहीकि बिकिच से मांसर ब्लड काढ़ी आम टेस्ट करा खासी नुहे स्वतंत्र मेढी कहीं कथान बलवंत झूठ कथा बलवंत देख तुम दुकान रु आम मटन मगे से मटन रु ब्लड आसी लैबोरेटरी नहीं परीक्षा कर मेढार मांस
ଆରେ ଭାଇ ଏଗୁଡ଼ା ଅଳତା ଗୁରା ଆଣିକି ମ୍ୟାଡାମ ତମେ ମତେ ହଇରାଣ କରିଛ। ତମେ ମେଣ୍ଢା ମାଂସ ବିକୁଥିଲ କି ନାହିଁ କୁହ। ହଁ ମେଣ୍ଢା ମାଂସ ଭାଇ କାହିଁ ସେ ମିଛ କହୁଛୁ କହିଲ? ଅଳତା ଗୁରା ରକ୍ତ ଦେଖିକି ସିଧା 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 ତୋର ସିନା କାଟିଦେବି। ଏଇଟା ଛେଳିରେ ମୋ ଧରିକି କାଟୁଥିଲୁ, ସେଇଟାକୁ ଧରିକି ସେଇଟା ଏଇଠି ଟଙ୍ଗେଇକି ତତେ କାଟିଦେବି। ଆଚ୍ଛା ଭାଇ ସତ କଥା କହିବି, ମାନେ ତମେ ଯେଉଁଟା ପରୀକ୍ଷା କରି ଆଣିଛ କେମିତି ତମକୁ ମାନିବାକୁ ପଡ଼ିବ, ତମେ ବୁଦ୍ଧିକି ମାନିବାକୁ ପଡ଼ିବ। ଗୋଟା ମାନେ ରକ୍ତ ବୋତଲ କେଉଁଠୁ କଲେକ୍ଟ କରିଛ, କେଉଁଠି କରିଛ ଭାଇ? ତମକୁ ମାନିବାକୁ ପଡ଼ିବ। ପ୍ରକୃତରେ ଗୋଟା ମାନେ ମାନେ ଖାସିରେ ମୁଁ ତିନିଟା ମେଣ୍ଢି କାଟିକି ବିକେ, ମେଣ୍ଢି କାଟି ବିକେ। ଲୋକ ନେଇ ଜାଣିପାରିଛି କାହିଁ କହିଛ? କାହିଁକି ଛେଳିର ରକ୍ତଟାକୁ ତାକୁ ପକେଇ ଘାଣ୍ଟିଦେବି, ଘାଣ୍ଟିଦେବି। ତାପରେ ଯୋଉଟା ଛେଳିଟାକୁ ତମେ ଖାସିଟା ଜାଣୁଛ ଯୋଉଥିରୁ, ଏଇଟା ପୁଅ ପିଲା କି ଝିଅ ପିଲା, ସେଇଟା କାଟିକି ମୁଁ ସବୁ ଖାସି ସବୁ ଛେଳି ଲଗେଇଦେବି। ସବୁ ଛେଳି ନୁହଁ, ସବୁ ମେଣ୍ଢିଟି ଲଗେଇଦେଲେ ସେ ଜାଣିବି ଏଇଟା ହଉଛି ମାନେ ଛେଳି ବୋଲି। ମୁଁ ବି ବୁଝିପାରୁନି ଲୋକମାନେ କେତେ ମୂର୍ଖ, ମାଂସ ଖାଇବାକୁ ଏତେ ପାଗଳ, ମାନେ ଯେକୌଣସି ମାଂସ ଦେଲେ ଯେ ତମେ ମାଂସ ବିକିଲା ବେଳେ ମାନେ ଏମିତିକି ବୁଢ଼ ଛେଳିକି ବିକି ଦଉଛ, କେମିତି ବିକୁଛ ଲୋକମାନେ ଜାଣିପାରୁନଥି କାହିଁ? ଆରେ ବୁଢ଼ା ଛେଳିକି ଜାଣିବେ କେମିତି, ବୁଢ଼ା ଛେଳିକି ଜାଣିବେ କେମିତି? ବୁଢ଼ ଛେଳିଟା ଆମେ ଯେତେବେଳେ କାଟିକି ବିକୁଛୁ ସେତେବେଳେ କଣ କରୁଛୁ ନା, ଆମେ ତାର ଯୋଉ ଛେଳି ଭାଗ ମିଶଉଛ, ଭାଗ ଯେମିତି ତମେ ଯୋଉ ସିମେଣ୍ଟ ଯୋଉ ଯେମିତି ମିସ୍ତ୍ରୀ ରାଜମିସ୍ତ୍ରୀ କାମ କରୁଛି, ସିମେଣ୍ଟ ଦୁଇ ଭାଗରେ ବାଲି ଗୋଟା ଭାଗ, ପାଣି ଗୋଟା ଭାଗ, ସେମିତି ଆମେ ଯେତେବେଳେ ବୁଢ଼ୀ ଛେଳି କାଟୁଛୁ ସେଥିରେ ଖାସିଟା ଦୁଇଟା ଖଣ୍ଡେ କିଛି ଭାଗ ମିଶେଇ ଦେଇକି ଦେଇଦେଉଛୁ। ଆଚ୍ଛା ଖାସିରେ ଯଦି ଆମେ ବିକିଲୁ ଏ ଯୋଉ ଫରିଆ ଟାଙ୍କ ଇଏ କାନ ଥମାଣି ଯଦି ବିକିଲୁ ସେଥିରେ ବୁଢ଼ୀ ଛେଳିର ଅଲଗା ପିସ୍ ଗୁରା ମିଶେଇ ବିକିଦେବ। ମାନେ ଛେଳିର କଣ ସବୁ ଜିନିଷ ତମେ ବିକି ଦଉଛ? ହଁ ଆରେ ଭାଇ ଦେଖ, ଆତି ମଲେ ଲକ୍ଷେ ଜିଲେ ଲକ୍ଷେ, ସେମିତି ଖାସି ହଉଛି ମଲେ ଲକ୍ଷେ ଜିଲେ ଲକ୍ଷେ। ତମର ଏଟା ଗୀତ ନାହିଁ ହେଲା? ତା ଗିରିଶ ଏ ବନା ଗିରିଶ ମକା ତା ଗାଲେ ଛେଳି ମାରିଶ, ହେଲ ତା ଗିରି ହେ ବନ ଗିରି ଯାଇଚ ଛେଳି ମାରି, କାଇବା ମ କାନ୍ତାକୁ ଆଣିବେ ସିଙ୍ଗଟାକୁ ଟାଣିବି ତାକୁ ଚିଲମକାରି, ହେ ବନ ଗିରି ବିନତା ଦିନ ହାଏ ସିଧା ସିଧା। ଯେମିତି ଗୀତରେ ସେ ଗୋଟେ କିଏ ଗୋଟେ ଥାଟା ପରିଆସ କରି ଲେଖିଛି, ତାର ସିଙ୍ଗ କାମ ଦେଇଛି, ତାର ଫରିଆ କାମ ଦେଇଛି, ତାର ତାର ଚାମ କାମ ଦେଇଛି, କେତେବେଳେ କହୁ ଚାମକୁ ଶାଢ଼ୀ କରି ଯାହା କହୁଛି। ଆକ୍ଚୁଆଲି ଏକୁଟିଆ ନୁହଁ, ଏମିତି ଦୁନିଆରେ ଅନେକ ମାଂସ ଦୋକାନୀ ଅଛନ୍ତି ଯୋଉମାନେ ପ୍ରତିଦିନ ଲୋକମାନଙ୍କୁ ଠକୁଛନ୍ତି। ତାପରେ ଭାଇ ବିଶ୍ୱାସ କରିବୁ, ରାଜା ପର୍ବ ତମର ଆସିଗଲେ ଆମେ ରାତିରୁ ପାଣି ଖାଲି ଲୋଡ୍ କରି ରଖିଥବୁ, ମାନେ ଲୋକ ଉଠିବା ପୂର୍ବରୁ ମାନେ ଅନ୍ଧାରୁଆ କାଟିଦେବୁ, କାଟିଦେଇ ଖାଲି ପାଣି ପୁରୀ ପାଣି ଯୋଉ ଛେଳି ଭିତରେ ଯୋଉ ପାଣି ପୁରୁଛ ସେଟା ଭଲ ପାଣି, ପିଆ ପାଣି ନା ନାଳ ପାଣି, ଡ୍ରେନ୍ ପାଣି ଯୋଉଠୁ ପାଉଛ ସେଠି ପୁରୁଛ? ନାଇଁ ତମେ ତ ତାକୁ ଗରମ କରିବୁ ନା, ଜାର ମାରିବ। ମୁଁ ସେଠି ଗୋଟେ ଟାଙ୍କି ରଖିଛି, ଯୋଉ ଟାଙ୍କିରେ ଆଠ ଦିନର ପାଣି କେହି କିଛି ତା ମାନେ ମାନେ କମ୍ପ୍ଲେନ୍ ବି କରୁନାହାନ୍ତି। ମତେ ଲାଗୁଛି ଯୋଉ ଆସିଲାଣି ସ୍ୱାଇନ୍ ଫ୍ଲୁ, ଆ ପରେ ଆସିଯିବ ଛେଳି ଫ୍ଲୁ, ମାନେ ଗୋଟ୍ ଫ୍ଲୁ, ଗୋଟ୍ ଫ୍ଲୁ ଆସିଯିବ। ଆଚ୍ଛା ମତେ ଗୋଟେ କଥା କୁହ, ଏ ଯୋଉ ଛେଳି ମାଂସ ବେପାର, ମୁଁ କିନ୍ତୁ କେବେ ଆଇଁଷ ଆଉ ଖାଉନି କାଇଁ? ଆଉ ମୁଁ ନିଜେ ବୁଢ଼ୀ ଖାସି ମିଶେଇକି ଦେଉଛି, ମୁଁ କେମିତି ଖାଇବି? ଆମେ ଖାଇଲା ବେଳକୁ ଭଲ ଖାସି ରଖୁଥିବ ନା? କିଛି ଖାଉନି, ଅମା ଛାଡ଼ି ଦେଇଛି। ଆଚ୍ଛା କାର୍ତ୍ତିକ ମାସରେ ଏଠି କେହି ଆଇଁଷ ଖାଆନ୍ତିନି, ସେ ମାସଟା ତମେ କ'ଣ କର? ସେ ଯୋଉ କାର୍ତ୍ତିକ ମାସଟା କାଣ କରିବୁ କ'ଣ, ତାକୁ ଆମେ ରଖିଲୁ ଖାସିଟାକୁ, ତାପରେ କାର୍ତ୍ତିକ ମାସ ତ ସାରିବା, ଲୋକ ତମର ଆଁ କରିକି ଆଣିଥିବେ କେମିତି ସାରିଛି ଖାଇବେ ଆଉ। ମାନେ ଯୋଉଦିନ ଛାଡ଼ ଖାଇ ସେଦିନ କେତେ ଛେଳି ବିକ୍ରିବେ? ଛେଳି ମାନେ ଛେଳି ଏ ଚାରିଟା ଖଣ୍ଡେ କୁଆ ମାରିଶ, ମାନେ ଛେଳି ସଟେଜ ହେଲେ କୁଆ ମାରିକି ତା ଦେହରେ ପକେଇବେ, ବାଘ ପାରା ତାପରେ କୁମ୍ବାଟୁଆ ଯାହା ପାଇଲ ତା ଦେହରେ ପକେଇବେ, ତାକୁ ମାରିକି ଆଣି ଗାଡ଼େଇ। ତମେ ଲୋକଙ୍କୁ ବେଶୀ ତ ଝିଅ ପିଲା ଇଏ ଇଏ କରିଥିବେ, ତମର ଗୁରୁବାର ଓଷା କରିଛନ୍ତି କି ଅଲଗା ଓଷା କରୁଛନ୍ତି, ଏପଟେ ପାଟି ଟାକଳେଇଛି କେମିତି ସାରିବ ଓଷା ଖାଇ ପଚାରୁନ ତାକୁ କେମିତି ଗୁରୁ ତମେ ଶୁଖୁଆ। ଇଆଡ଼େ କୁହ, ତମେ ଏତେ ପ୍ରକାରର ଧନ୍ଦା କରିଛ, ଲୋକଙ୍କୁ ଏତେ ଠକିଛ ଯେ ତାର ସୀମା ନାହିଁ, ମାନେ ଖାଲି ଭଲ ମାଂସ ଦୋକାନ ପ୍ରଥମେ ବିକିକି ନାଁ କରିଦେଇଛ, ତାପରେ ମନ ଇଚ୍ଛା ତମେ ଦେଇଛ, ଏତେ କଥା ପରେ ତମେ କେବେ ଧରା ପଡ଼ିନ? କୋଉ ଲୋକ ତ ମୁଁ ଧରିନି, ମୁଁ ପ୍ରଥମ ଲୋକ ଧରିଲି। ନାଇଁ ମତେ ତାର ଏଇଟା ପୋଲିସ ଆଇଥିଲା ଧରିବା ଲାଗି, ସାଙ୍ଗେ ସାଙ୍ଗେ ତାକୁ କଲି ନା ଭଲ ଖାସି କାଟି ଦେଇଛି, ତାପରେ ସେ ଚୁପ୍ ହେଇକି ଖାସି ଗୋଟେ ଦେଇଥିଲେ ସେଇଟା ବାଟଲ ଦେଇଦେଲି ଯାଇଲା। ଆଚ୍ଛା ଠିକ୍ ଅଛି, ତମେ ବହୁତ ଖାସି କାଟିଲ, ବହୁତ ଲୋକ। ଭାଇ ମୁଁ ଯିବି ମୋ ଦୋକାନରେ ଖୋଲି, ଯିବା ଆଉ ଦରକାର ନାହିଁ, ଦୋକାନକୁ ଯିବା ଯିବା ନିଶ୍ଚୟ ଯିବେ ସାର। ତମେ ଛାଡ଼ ଟା ନା ଟା ନା ଛାଡ଼ ଛାଡ଼, ମୁଁ ମାରିଯିବି ଛାଡ଼ କଣ। ତମର ଆଉ ଯିବା ଦରକାର ନାହିଁ, କ୍ୟା ତମେ ବର୍ତ୍ତମାନ ଛେଳି ଭଳିଆ ବନ୍ଧା ହବ ହାଜତର ଚାରିକାନ୍ଥ ଭିତରେ, ସେଇଠି ରହିକିରି ଯୋଉ ଆମର କଏଦୀମାନେ ଯୋଉ ଖାଇବେ ତାଙ୍କ ପାଇଁ ମାଂସ ଟୁକୁର ଟୁକୁର କରିକିରି କାଟିକିରି ଦେବ, ସେମାନେ ତମକୁ ରାନ୍ଧିକି ଦେଲେ ସେମାନେ ଖାଇବେ। ଚାଲ ଆଉ ତମେ ଦୋକାନ କରିବା ଦରକାର ନାହିଁ, ଚାଲ।